ବର୍ଷା ଓ ଭୂସ୍ଖଳନ ଭାଙ୍ଗିଦେଲା ମଣ୍ଡିର ମେରୁଦଣ୍ଡ। ପ୍ରଭାବିତ ଲୋକଙ୍କୁ ଦିଆଗଲା ରିଲିଫ୍ ସାମଗ୍ରୀ। ପ୍ରବଳ ବର୍ଷା ପରେ ବେହାଲ ହୋଇଛି ହିମାଚଳ ପ୍ରଦେଶର ମଣ୍ଡି। ପ୍ରକୃତିର କରାଳ ରୂପ ଆଗରେ ମୁଣ୍ଡ ନୁଆଇ ଦେଇଥିବା ମଣ୍ଡିରେ ଏବେ ଉଦ୍ଧାର କାର୍ଯ୍ୟ ଜୋରଦାର ଚାଲିଛି। ବର୍ଷା ଓ ବନ୍ୟାରେ ପ୍ରଭାବିତ ଲୋକଙ୍କୁ ଉଦ୍ଧାର ପାଇଁ ଅପରେସନ୍ ଚାଲିଥିବା ବେଳେ ଏବେ ସେମାନଙ୍କ ପାଖରେ ରିଲିଫ୍ ସାମଗ୍ରୀ ଯୋଗାଇ ଦେବାକୁ ଉଦ୍ୟମ ଆରମ୍ଭ ହୋଇଛି। ହେଲିକପ୍ଟର ଯୋଗେ ରିଲିଫ୍ ସାମଗ୍ରୀ ସହ ଖାଦ୍ୟ ଏବଂ ଔଷଧ ବଣ୍ଟନ ପାଇଁ ସେରାଜ ଭ୍ୟାଲିରେ ହେଲିକପ୍ଟର ଆସି ପହଞ୍ଚିଛି। ସେପଟେ ଏସ୍ଡିଆର୍ଏଫ୍ ଟିମ୍ ମଣ୍ଡିର ସେରାଜ ଭ୍ୟାଲିରେ ପହଞ୍ଚି କ୍ଷତିଗ୍ରସ୍ତ ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ବର୍ଷା ଏବଂ ଭୂସ୍ଖଳନ ପରେ ରାସ୍ତା ସବୁ ବନ୍ଦ ହୋଇପଡ଼ିଥିବା ବେଳେ ରାସ୍ତାରେ ପଡ଼ିଥିବା ଗଛ ସଫା କରି ପ୍ରଭାବିତ ଅଞ୍ଚଳକୁ ଯାଇଛନ୍ତି ଏସ୍ଡିଆର୍ଏଫ୍ ଟିମ୍, ଯେଉଁଠି ସେମାନେ ପ୍ରଭାବିତ ଲୋକଙ୍କ ପ୍ରାଥମିକ ଚିକିତ୍ସା ପାଇଁ ଔଷଧ ବଣ୍ଟନ କରିବେ। ତେବେ ମଙ୍ଗଳବାର ବାଦଲଫଟା ବର୍ଷା, ତତ୍ଜନିତ ବନ୍ୟା ଏବଂ ଭୂସ୍ଖଳନରେ ତରହର ହୋଇଛି ମଣ୍ଡି। ପ୍ରକୃତିର ତାଣ୍ଡବ ପରେ ଜନଜୀବନ ବେହାଲ ହୋଇଥିବା ବେଳେ ଏଯାଏଁ ମଣ୍ଡିରେ 10 ଜଣଙ୍କ ମୃତ୍ୟୁ ହୋଇଥିବା ଖବର ମିଳିଛି ଏବଂ 34 ଜଣ ନିଖୋଜ ଅଛନ୍ତି।